ଆଜି ଆମେ ସେମିତି କିଛି ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର୍ସ ଦେଖିବା ଆଣ୍ଡ ଏଇଠି ହେଉଛି ପାର୍ଟ ଟୁ। ପାର୍ଟ ୱାନ୍ରେ ବି ଆମେ ସେମିତି କିଛି ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର୍ସ ଦେଖିଥିଲେ ଆଣ୍ଡ ଆପଣମାନେ ଯଦି ସେ ଭିଡ଼ିଓ ନ ଦେଖିଛନ୍ତି ତାହେଲେ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ୟୁଜ୍ଫୁଲ୍ ଆଣ୍ଡ ହେଲ୍ପଫୁଲ୍ ରହିବ। ତ ଷ୍ଟ୍ରକ୍ଚର୍ସ ମାଧ୍ୟମରେ ବି ଆମେ ଆମର ଇଂଲିଶକୁ ଆହୁରି ଏନ୍ହାନ୍ସ କରିପାରିବା, ଇମ୍ପ୍ରୁଭ୍ କରିପାରିବା ଆଣ୍ଡ ଆମେ ଇଜିଲି ଇଂଲିଶ କହି ବି ପାରିବା ଆଣ୍ଡ ଶିଖି ବି ପାରିବା। ଓକେ, ସୋ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଆମେ ଦେଖିବା କି ଲିଟିଲ୍ ଡିଡ୍ ଆଇ ନୋ ମିନ୍ସ ମୋତେ କ'ଣ ଜଣାଥିଲା, ମୋତେ କ'ଣ ଜଣାଥିଲା, ଲିଟିଲ୍ ଡିଡ୍ ଆଇ ନୋ। ଆଣ୍ଡ ଯେତେବେଳେ ଆମେ କହୁଛେ କି ମୋତେ କ'ଣ ଜଣାଥିଲା, ଏଇଠି ଆମେ କ୍ୱେଶ୍ଚିନ୍ କରୁନେ, ଏଇଠି ଆମେ ନର୍ମାଲି କହୁଛେ କି ଲିଟିଲ୍ ଡିଡ୍ ଆଇ ନୋ। ଯେମିତି କହିବା କି ମୁଁ କ'ଣ ଜାଣିଥିଲି ସେ ଖରାପ ଭାବିବ ବୋଲି, ଏଇଠି ଆମେ କ୍ୱେଶ୍ଚିନ୍ କରୁନେ, ଏଇଠି ଆମେ ନିଜେ କହୁଛେ କି ମୁଁ କ'ଣ ଜାଣିଥିଲି ସେ ଖରାପ ଭାବିବ ବୋଲି, ବା ମୋତେ କ'ଣ ଜଣାଥିଲା ସେ ଖରାପ ଭାବିବ ବୋଲି। ଲିଟିଲ୍ ଡିଡ୍ ଆଇ ନୋ ସି ଉଡ୍ ଗେଟ୍ ଅଫେଣ୍ଡ, ଲିଟିଲ୍ ଡିଡ୍ ଆଇ ନୋ ସି ଉଡ୍ ଗେଟ୍ ଅଫେଣ୍ଡ। ଏଇଠି ଆମର ସେଣ୍ଟେନ୍ସର ଲାଷ୍ଟରେ ଫୁଲ୍ ଷ୍ଟପ୍ ରହିବ, ଆମର କ୍ୱେଶ୍ଚିନ୍ ମାର୍କ ଲାଗିବନି। ଓକେ, ଏଇଟା ଗୋଟେ ନର୍ମାଲ୍ ସେଣ୍ଟେନ୍ସ। ନେକ୍ସଟ, ମୁଁ କ'ଣ ଜାଣିଥିଲି ସେ ଆସିବନି ବୋଲି, ଲିଟିଲ୍ ଡିଡ୍ ଆଇ ନୋ ଦ୍ୟାଟ୍ ୟୁ ଉଡ଼ଣ୍ଟ କମ୍, ଲିଟିଲ୍ ଡିଡ୍ ଆଇ ନୋ ଦ୍ୟାଟ୍ ୟୁ ଉଡ଼ଣ୍ଟ କମ୍, ମୁଁ କ'ଣ ଜାଣିଥିଲି ତୁମେ ଆସିବନି ବୋଲି। ଯଦି ଆମେ କହିବା ସେ ତାହେଲେ ହି ଉଡ଼ଣ୍ଟ କମ୍। ନେକ୍ସଟ ଦେଖିବା କି ଆବାଉଟ୍ ଟୁ, ଆବାଉଟ୍ ଟୁ ତା'ର ମିନିଂ ହେବ କି କୌଣସି କାର୍ଯ୍ୟ ହେବାକୁ ହିଁ ଯାଉଥିଲା, ମିନ୍ସ ଏଠି ଆମେ ପାଷ୍ଟ ସେନ୍ସରେ ଆମେ ୟୁଜ୍ କରିବା ଆବାଉଟ୍ ଟୁ, ମିନ୍ସ କୌଣସି କାର୍ଯ୍ୟ ହେବାକୁ ହିଁ ଯାଉଥିଲା। ଯେମିତି ଆମେ କହିବା କି ମୁଁ କହିବାକୁ ହିଁ ଯାଉଥିଲି, ମିନ୍ସ ମୁଁ କହିବାକୁ ହିଁ ଯାଉଥିଲି, ତ ସେଠି ଆମେ କ'ଣ ୟୁଜ୍ କରିବା ନା ଆଇ ୱାଚ୍ ଆବାଉଟ୍ ଟୁ ସେ, ଆଇ ୱାଚ୍ ଆବାଉଟ୍ ଟୁ ସେ, ମୁଁ କହିବାକୁ ହିଁ ଯାଉଥିଲି। ଆଣ୍ଡ ଆମେ ଆବାଉଟ୍ ରିପ୍ଲେସ୍ରେ ଆମେ ଜଷ୍ଟ ୱାର୍ଡ଼ ବି ୟୁଜ୍ କରିପାରିବା, ଆଇ ୱାଚ୍ ଜଷ୍ଟ ଟୁ ସେ, ଆଇ ୱାଚ୍ ଜଷ୍ଟ ଟୁ ସେ, ମୁଁ କହିବାକୁ ହିଁ ଯାଉଥିଲି। ସେମିତି କହିବା କି ଆଇ ୱାଚ୍ ଆବାଉଟ୍ ଟୁ ଗୋ, ମୁଁ ଯିବାକୁ ହିଁ ଯାଉଥିଲି, ଆଇ ୱାଚ୍ ଆବାଉଟ୍ ଟୁ ଗୋ, ବା ଆଇ ୱାଚ୍ ଜଷ୍ଟ ଟୁ ଗୋ। ସେମିତି କହିବା ଆଇ ୱାଚ୍ ଆବାଉଟ୍ ଟୁ ସ୍ଲିପ୍, ମୁଁ ଶୋଇବାକୁ ହିଁ ଯାଉଥିଲି, ବା ଆଇ ୱାଚ୍ ଜଷ୍ଟ ଟୁ ସ୍ଲିପ୍। ଓକେ, ନେକ୍ସଟ ଦେଖିବା ଟୁ ଲଙ୍ଗ୍ ଆଗୋ, ଟୁ ଲଙ୍ଗ୍ ଆଗୋ ତା'ର ମିନିଂ ହେଇଯିବ କି କେତେବେଳେଠୁ, ବା ବହୁତ ଆଗରୁ, ବା କେବେଠୁ। ଏଠି ଆମେ କ୍ୱେଶ୍ଚିନ୍ କରୁନେ, ଏଠି ଆମେ ନର୍ମାଲ୍ ସେଣ୍ଟେନ୍ସରେ ହିଁ ୟୁଜ୍ କରୁଛେ, ବା ନର୍ମାଲି ଏସବୁକୁ ସେଣ୍ଟେନ୍ସରେ ୟୁଜ୍ କରି କହୁଛେ। ଯେମିତି କହିବା କି ମୁଁ ତ କେତେବେଳଠୁ ଖାଇସାରିଲିଣି, ବା ମୁଁ ତ ବହୁତ ଆଗରୁ ଖାଇସାରିଲିଣି, ବା ମୁଁ ତ କେବେଠୁ ଖାଇସାରିଲିଣି, ବା ମୁଁ ତ କେତେବେଳଠୁ ଖାଇସାରିଲିଣି, ଏଠି ଆମେ କ୍ୱେଶ୍ଚିନ୍ କରୁନେ। ବଟ୍ ଯଦି ଆମେ କେବେଠୁ କେତେବେଳଠୁ ନେଇକି କ୍ୱେଶ୍ଚିନ୍ କରିବା, ସେଠି ଆମେ ସିନ୍ସ ୱେନ୍ ୟୁଜ୍ କରିଥାଉ, ବଟ୍ ଏଠି ଆମେ ଟୁ ଲଙ୍ଗ୍ ଆଗୋ ୟୁଜ୍ କରିବା। ଯେମିତି କହିବା ମୁଁ ତ କେତେବେଳଠୁ ଖାଇସାରିଲିଣି, ଆଇ ହାଡ୍ ଫୁଡ୍ ଟୁ ଲଙ୍ଗ୍ ଆଗୋ, ସେ ତ ବହୁତ ଆଗରୁ ବାହାରି କଲାଣି, ବା ସେ ତ କେତେବେଳଠୁ ବାହାରି କଲାଣି, ସି ଲେଫ୍ଟ ଟୁ ଲଙ୍ଗ୍ ଆଗୋ, ସି ଲେଫ୍ଟ ଟୁ ଲଙ୍ଗ୍ ଆଗୋ, ସେ ତ ବହୁତ ଆଗରୁ ବାହାରି କଲାଣି। ମୁଁ ସେ ମୁଭି ତ ମୁଁ କେବେଠୁ ଦେଖିସାରିଥିଲି, ସେ ମୁଭି ତ ମୁଁ କେବେଠୁ ଦେଖିସାରିଥିଲି, ଆଇ ହାଡ୍ ସିନ୍ ଦ୍ୟାଟ୍ ମୁଭି ଟୁ ଲଙ୍ଗ୍ ଆଗୋ, ଟୁ ଲଙ୍ଗ୍ ଆଗୋ, ସେ ତ କେତେବେଳଠୁ ତୁମକୁ ଯିବାକୁ କହିଦେଇଥିଲା, ହି ଆସ୍କଡ୍ ୟୁ ଟୁ ଗୋ ଟୁ ଲଙ୍ଗ୍ ଅଗୋ। ଏଠି ଆମେ ଆସ୍କ ୱାର୍ଡ଼ ୟୁଜ୍ କଲେ ଆସ୍କର ମିନିଂ ହେଉଛି କ'ଣ, ପଚାରିବା, ଆଣ୍ଡ ଆସ୍କ ମିନ୍ସ କହିବା ଅର୍ଥରେ ବି ଆମେ ୟୁଜ୍ କରିପାରିବା। ନେକ୍ସଟ ଦେଖିବ ଇଫ୍ ୟୁ ୱାଣ୍ଟ ଟୁ, ଇଫ୍ ୟୁ ୱାଣ୍ଟ ଟୁ ତା'ର ମିନିଂ ହେଇଯିବ କି କରିବାର ଅଛି ତ, ଏଇ ଅର୍ଥରେ ଆମେ ୟୁଜ୍ କରିବା। ଯେମିତି କହିବା କି ଖାଇବାର ଅଛି ତ ଖାଅ, ଯିବାର ଅଛି ତ ଯାଅ, କିଛି କହିବାର ଅଛି ତ କୁହ, ପଚାରିବାର ଅଛି ତ ପଚାର, ଦେଖିବାର ଅଛି ତ ଦେଖ, ଏଇ ଅର୍ଥରେ ହିଁ ଆମେ ୟୁଜ୍ କରିବା ଇଫ୍ ୟୁ ୱାଣ୍ଟ ଟୁ। ଆଣ୍ଡ ଇଫ୍ ୟୁ ୱାଣ୍ଟ ଟୁ ପରେ ଆମେ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରିବା, ଦେନ୍ ୱାର୍ଡ଼ ତା'ପରେ ୟୁଜ୍ କରିବା, ତା'ପରେ ଭର୍ବର ଫାର୍ଷ୍ଟ ଫର୍ମ ହିଁ ରହିବ। ଯେମିତି କହିବା କିଛି କହିବାର ଅଛି ତ କୁହ, ଇଫ୍ ୟୁ ୱାଣ୍ଟ ଟୁ ସେ, ଇଫ୍ ୟୁ ୱାଣ୍ଟ ଟୁ ସେ ସମଥିଙ୍ଗ ଦେନ୍ ସେ, ସେ ଆମେ ୟୁଜ୍ କଲେ ଭି ୱାନ୍, ଦେନ୍ ଆମର ଆସିଲା, ଦେନ୍ ଆସିଲା, ତା'ପରେ ଆମେ ସେ ଭି ୱାନ୍ ହିଁ ୟୁଜ୍ କଲେ। ସେମିତି ଖାଇବାର ଅଛି ତ ଖାଅ, ଇଫ୍ ୟୁ ୱାଣ୍ଟ ଟୁ ଇଟ୍ ଦେନ୍ ଇଟ୍, ଇଫ୍ ୟୁ ୱାଣ୍ଟ ଟୁ ଟକ୍ ଦେନ୍ ଟକ୍, କହିବାର ଅଛି ତ କୁହ, ଇଫ୍ ୟୁ ୱାଣ୍ଟ ଟୁ ଗୋ ଦେନ୍ ଗୋ, ଯିବାର ଅଛି ତ ଯାଅ। ଓକେ, ନେକ୍ସଟ ଦେଖିବା କି ଗ୍ରାଜୁଆଲି, ଗ୍ରାଜୁଆଲିର ମିନିଂ ହେଉଛି କି ଧୀରେ ଧୀରେ, ଧୀରେ ଧୀରେ ଗ୍ରାଜୁଆଲି। ଯେମିତି କହିବା ଧୀରେ ଧୀରେ ତୁମେ ଏହା ଶିଖିଯିବ, ଗ୍ରାଜୁଆଲି ୟୁ ୱିଲ୍ ଲର୍ନ ଦିସ୍, ଗ୍ରାଜୁଆଲି ୟୁ ୱିଲ୍ ଲର୍ନ ଦିସ୍, ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ, ଗ୍ରାଜୁଆଲି ଏଭ୍ରିଥିଙ୍ଗ ୱିଲ୍ ବି ଫାଇନ୍, ଗ୍ରାଜୁଆଲି ଏଭ୍ରିଥିଙ୍ଗ ୱିଲ୍ ବି ଫାଇନ୍, ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ତ ଧୀରେ ଧୀରେ ପାଇଁ ଆମେ କ'ଣ ୟୁଜ୍ କରିବା ନା ଗ୍ରାଜୁଆଲି, ଧୀରେ ଧୀରେ। ଓକେ, ଗ୍ରାଜୁଆଲି ଏଭ୍ରିଥିଙ୍ଗ ୱିଲ୍ ବି ଫାଇନ୍, ଧୀରେ ଧୀରେ ମୋର ମୁଣ୍ଡ ବିନ୍ଧା କମ୍ ହେଉଛି, ଗ୍ରାଜୁଆଲି ମାଇ ହେଡେକ୍ ଇଜ୍ ରିଡ୍ୟୁସିଙ୍ଗ, ଧୀରେ ଧୀରେ ଲୋକମାନେ ସଚେତନ ହେଉଛନ୍ତି, ଗ୍ରାଜୁଆଲି ପିପଲ୍ ଆର୍ ବିକମିଂ ଆୱେର, ଗ୍ରାଜୁଆଲି ପିପଲ୍ ଆର୍ ବିକମିଂ ଆୱେର, ଧୀରେ ଧୀରେ ଲୋକମାନେ ସଚେତନ ହେଉଛନ୍ତି। ଓକେ, ନେକ୍ସଟ ଦେଖିବା କି ଲାଇକ୍ ଲାଇକ୍, ତା'ର ମିନିଂ ଆସିବ କି ଯେମିତି ସେମିତି, ଲାଇକ୍ ଲାଇକ୍। ଯେମିତି ଆମେ ତା'ର ଫାର୍ଷ୍ଟ ଷ୍ଟ୍ରକ୍ଚର୍ ଜାଣିବା କି ଲାଇକ୍ ଆସିବ
लाइक लाइक वर्ड पर नाउन आसिबो देन अगेन लाइक आसिबो देन अगेन नाउन आसिबो जेमिति कहबा कि जेमिति बापा सेमिति पुओ एमिति सेंटेंस आपण बहुत यूज भी करथबे अन सुनुथबे तो आमे कोन कहबा ना लाइक फादर लाइक सन लाइक मदर लाइक डॉटर जेमिति झियो सेमिति जेमिति मा सेमिति झियो लाइक मदर लाइक डॉटर सेमिति कहबा लाइक गुरु लाइक डिसिपल जेमिति गुरु सेमिति शिष्य लाइक ब्रदर लाइक सिस्टर जेमिति भाई सेमिति भौणी ओके नेक्स्ट देखिबा कि इन नो मूड कहले मूड्रे नथिबा मूड्रे नथिबा मीन्स नेगेटिव सेंटेंस रे आमे यूज करचे कि इन नो मूड मूड्रे नथिबा जेमिति कहबा मु चा पीबा मूड्रे नाही आई एम इन नो मूड फॉर टी आई एम इन नो मूड फॉर टी मु चा पीबा मूड्रे नाही आई एम इन नो मूड फॉर टी सेमिति लागुचे तुम्हें जीवा मूड्रे ना हो आई थिंक यू आर इन नो मूड टू गो I think you are in no mood to go. Mu kaha saha katha heba mood re nahi. I am in no mood to talk anyone. I am in no mood to talk anyone. Mu majak mood re nahi. Ba se majak mood re nahi. He is in no mood for jokes. I am in no mood to have party. Mu party kariba mood re nahi. ओके नेक्स्ट देखिबा कि कंपल्सन कंपल्सन रो मीनिंग हेउछि कि मजबूरी बा बाध्यबाधकता एई सेंस रे हम यूज करबा कंपल्सन जेमते कहबा कि ऑफिस जीवा मोर मजबूरी अटे बा ऑफिस जीवा मोर बाध्यबाधकता अटे तो सेते पे हम कोन कहबा ने इट्स माय कंपल्सन टू गो टू ऑफिस इट्स माय कंपल्सन टू गो टू ऑफिस सेमते कहबा इट्स हर कंपल्सन टू डू दिस वर्क एही काम करबा बा एही कार्य करबा तार बाध्यबाधकता अटे बा एही कार्य करबा तार मजबूरी अटे नेक्स्ट इट्स माय कंपल्सन टू वेयर अ मास्क मास्क पिंधिबा मोर मजबूरी अटे बा मास्क पिंधिबा मोर बाध्यबाधकता अटे ओके नेक्स्ट देखिबा कि इट्स टू बैड दैट एहर मीनिंग हेचबो कि एह बहुत खराब हेला कि एह बहुत खराब हेला कि जेमते आमे सेंटेंस रे कहि थाउ कि एह बहुत खराब हेला कि से तकु धोखा देला इट्स टू बैड दैट सी डिसीव्ड हिम इट्स टू बैड दैट सी डिसीव्ड हिम बा ही डिसीव्ड हिम यह बहुत खराब हेला कि तुमको यही कंपनी छाड़ा को पड़ो इट्स टू बैड दैट यू विल हाव टू क्विट द कंपनी ओके नेक्स्ट देखा कि यह बहुत खराब हेला कि देहांत इट्स टू बैड दैट ही पास्ड अवे ओके नेक्स्ट देखा कि ऑन दिस एक्सक्यूज तार मीनिंग हो एही बहानारे बा एही बहानारे ऑन दिस एक्सक्यूज जेमते कहबा कि एही बहानारे तुम सह गोटे कप चा पी नेबी आई विल टेक अ कप ऑफ टी विथ यू ऑन दिस एक्सक्यूज बा आमे आउट ऑफ वर्ड भी यूज कर परबा कि ऑन दिस प्रीटेक्स्ट तार मीनिंग भी एही बहानारे जेमते कहबा एही बहानारे हमरो किछ बुलीबा भी हे जबो We will have some outing on this excuse. ए बहाने हमरो किछ बुलीबा भी हे जबो बा आमे कहिपरबे कि वी विल हाव सम आउटिंग ऑन दिस प्रिटेक्स्ट ओके नेक्स्ट आई विल मीट यू ऑन दिस प्रिटेक्स्ट बा ऑन दिस एक्सक्यूज एही बहानारे तुम सह भेट भी हेचिबो नेक्स्ट देखिबा कि कंसीडर कंसीडर रो मीनिंग हेउछि कि भाबीबा कंसीडर बट आकु सेंटेंस रे केमथि यूज करबा तता पूर्व आमे स्ट्रक्चर जानबा तले स्ट्रक्चर कोन रहिछि ना स्टार्टिंग रे हमरो सब्जेक्ट रहबो सब्जेक्ट परे हमें कंसीडर वर्ड यूज करबा देन कंसीडर परे हमरो ऑब्जेक्टिव केस रहबो जेमति कि यू मी हिम हर अस ओके देम ए सब होछि ऑब्जेक्टिव केस रहबो ता परे हमरो टू बी रहबो टू बी देन हमें नाउन ही गोटे यूज करबा जेमति कहबा कि तुम्हें कोन मते पागल बोली भावुछ बा तुम्हें कोन मते पागल भावुछ डू यू कंसीडर मी टू बी मैड सो सेंटेन्सटा आमर इंटरोगेटिव्रे अच्छे से आमर हेल्पिंग वर्ब डू स्टार्टिंग को आसला देन आमर सब्जेक्ट रहिला तापर कंसीडर रहिला कंसीडर पर ऑब्जेक्टिव केस रहिला मी देन आम टू बी यूज कले देन आमर नाउन रहिला मैट डू यू कंसीडर मी टू बी मैट डू यू कंसीडर मी टू बी स्टुपिड तुम्हें कौन मत बोका बोली भावु ओके नेक्स्ट तुम्हें कौन मत चाकर भावु तुम्हें कौन मत चाकर बोली भावु डू यू कंसीडर मी टू बी सर्वेंट Do you consider me to be servant? Do you consider me to be timid? तुम्हें कौन मत डरपोक भावु बा तुम्हें कौन मत डरवा बोली भावु